କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପିପିପି ମୋଡ଼ରେ ପରିଚାଳିତ ଆରୋଗ୍ୟ ଜନସେବା କେନ୍ଦ୍ର ଜିଲ୍ଲା ସଦର ମହକୁମାରେ ଉଦ୍ଘାଟିତ ହୋଇଯାଇଛି। ନୟାଗଡ଼ର ଖଣ୍ଡପଡ଼ା ରୋଡରେ ଏହି କେନ୍ଦ୍ରକୁ ସଂସ୍ଥାର ନିର୍ଦ୍ଦେଶକ ସାମନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ, ଏହି ଅବସରରେ ନୟାଗଡ଼ ଜିଲ୍ଲା ଶାଖା ମୁଖ୍ୟ ଅଖିଳ କୁମାର ମହାରଣା, ପୂର୍ଣ୍ଣଚନ୍ଦ୍ର ସେନାପତି ପ୍ରମୁଖ ଯୋଗଦେଇ ଏହାର ଆଭିମୁଖ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଏହାଦ୍ୱାରା କିଭଳି ଜନସାଧାରଣ, ବିପିଏଲ୍ ତଥା ରାସନ କାର୍ଡଧାରୀ ଏବଂ ବରିଷ୍ଠ ନାଗରିକମାନେ ଉପକାର ଲାଭ କରିବେ, ସେ ନେଇ ଆଲୋଚନା ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହରର ବହୁ ବରିଷ୍ଠ ନାଗରିକ ଏବଂ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ଆରୋଗ୍ୟ ଜନସେବା କେନ୍ଦ୍ରଟି ରାଜ୍ୟରେ ପ୍ରଥମ ବୋଲି ଜଣାଯାଇଛି। ଅଖିଳ କୁମାର ମହାରଣା, କଂସାରୀ ସମାଜର ରାଜ୍ୟସ୍ତରୀୟ ସଭାପତି ଏବଂ ବରିଷ୍ଠ ନାଗରିକଙ୍କର ସଭାପତି, ମହାନଦୀ ବରିଷ୍ଠ ନାଗରିକ। ଏ ଯେଉଁ ଯୋଜନା କରାଯାଉଛି, ସାଧାରଣତଃ ସରକାରଙ୍କ ଯୋଜନା ଯାହା ସବୁ ହେଉଛି, ସେଥିରେ ସବୁ ଲୋକ ଉପକୃତ ହୁଅନ୍ତୁ ପାରିନାହାନ୍ତି ବିଭିନ୍ନ କାରଣରୁ ଏବଂ ଆର୍ଥିକ ଅବସ୍ଥା ପାଇଁ। ଏ ଯୋଜନା ଦ୍ୱାରା ଯେଉଁମାନେ ବିପିଏଲ୍ କ୍ୟାଟେଗୋରୀ, ସେମାନଙ୍କୁ ଏ ଯୋଜନା ଦେଇ ତାଙ୍କର ସ୍ୱାସ୍ଥ୍ୟ ସେବାର ଉନ୍ନତି କରିବା ପାଇଁ ମୋର ଇଚ୍ଛା ଶକ୍ତି ଥିଲା ଏବଂ ତାହା ମଧ୍ୟ ବର୍ତ୍ତମାନ ସାକାର କରିବାକୁ ଯାଉଛି। ଏହାଦ୍ୱାରା ମୁଁ ଆନନ୍ଦ କିଛି ପାଇପାରିବି। ସାର୍, ଆଉ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି ବିଭିନ୍ନ ଅଞ୍ଚଳରେ କିନି, ସାରା ଜିଲ୍ଲାରେ ଚାରିଟା ନିର୍ବାଚନ ମଣ୍ଡଳୀରେ, ତାକୁ ଆମେ ସର୍ଭେ କରି ତାଙ୍କର ବାୟୋଡାଟା ଆଣି, ଯେତେ ସବୁ ବିପିଏଲ୍ କ୍ୟାଟେଗୋରୀ ଲୋକ ଥିବେ, ଏଇ ସବୁ କ୍ୟାଣ୍ଟିନ୍ ଯେଉଁ କରାଯାଉଛି, ମେଡ଼ିକାଲ କ୍ୟାଣ୍ଟିନ୍, ତାଙ୍କୁ ଅଧା ମୂଲ୍ୟରେ ମେଡ଼ିସିନ ଯୋଗାଇବା ସଙ୍ଗେ ସଙ୍ଗେ ତାଙ୍କର ଚିକିତ୍ସା ମଧ୍ୟ ଆମେ ଡାକ୍ତର ରଖି, କ୍ଲିନିକାଲ ଲାଇସେନ୍ସ ଆମକୁ କଲେକ୍ଟର ବା ସିଡିଓଙ୍କୁ ଦେଲା ପରେ ତାଙ୍କୁ ମାଗଣା ବି ଚିକିତ୍ସା କରାଇବୁ।